ଦେଖନ୍ତୁ ଓମିକ୍ରନ୍ ରେ ମୁଁ ଆପଣଙ୍କୁ କହିସାରିଛି ଭୟ ହେବାର କିଛି ଇଏ ନାହିଁ ଆମର ଡିପାର୍ଟମେଣ୍ଟ। ଶୁଣନ୍ତୁ କରୋନାରେ କ'ଣ ଗୋଟେ ବେଷ୍ଟ ହେଉଛି ଆପଣ ପ୍ରିକସନ୍ ମାସ୍କ ସାନିଟାଇଜେସନ୍ ବ୍ୟବଧାନ ଦୂର କରିବେ ଆଉ କରୋନାର ଆଉ କ'ଣ କରୋନାର ଟୀକାକରଣ ଏବଂ ପ୍ରିକସନ୍ ଦୁଇଟା ହେଉଛି ବ୍ରହ୍ମାସ୍ତ୍ର। ସେ ଓମିକ୍ରନ୍ ହଉ ଡେଲ୍ଟା ହଉ ଆପଣ ଯାହା ବି ଭାରିଏଣ୍ଟ ବାହାରୁଛି ତେଣୁ ବ୍ୟସ୍ତ ହେବା ନାହିଁ। ଓଡ଼ିଶାରେ ଆମ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି ଯେତେବେଳେ ଯାହା ଦରକାର ଏବଂ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତେଣୁ ଯେତେବେଳେ ଯାହା ଦରକାର ଆମ ଡିପାର୍ଟମେଣ୍ଟ ୱି ଆର୍ ମାନେ କ୍ୟାପେବୁଲ୍ ଟୁ ହ୍ୟାଣ୍ଡେଲ୍ ଇଟ୍। ଆଜ୍ଞା ଶୁଣନ୍ତୁ ବିଶେଷଜ୍ଞମାନେ ଥାର୍ଡ଼ ୱେଭ୍ କଥା କହୁଛନ୍ତି ଆଗରୁ ମଧ୍ୟ ବହୁତ ଲୋକ କହୁଥିଲେ ଯେ ନଭେମ୍ବର ଡିସେମ୍ବର ଥାର୍ଡ଼ ୱେଭ୍ ଆସିବ ଏବେ କହୁଛନ୍ତି ଜାନୁଆରୀରେ ଆସିବ ତେଣୁ ବିଶେଷଜ୍ଞମାନଙ୍କ ଉପରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହେଁ ନାହିଁ। ଯାହା ବି ଆସିବ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାଇ ଡିପାର୍ଟମେଣ୍ଟ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କ୍ୟାପେବୁଲ୍ ଟୁ ହ୍ୟାଣ୍ଡେଲ୍ ଇଟ୍।